ସନ୍ତୁରାମ ପଟେଲ। କବିତାଟେ ଶୁଣାମି। ମହତ। ଗୋଲାପ ଫୁଲଟି ଜଗତ ପାଇଁକି ବିତରି ଦିଏ ତା ବାସ, ଅନ୍ୟର ସେବାରେ ଅବିରତ ଆସି ତା ଜୀବନର ହୁଏ ଶେଷ। ବିଧାତାଙ୍କ ସୃଷ୍ଟି ମଣିଷ ଜୀବନ, ଲକ୍ଷ୍ୟ ତାର ଉଚ୍ଚତର, ତାହା ଯଦି କାହା କାମରେ ନ ଆସେ ଅର୍ଥହୀନ ସେ ଜୀବନର। ଗୋଲାପଟି ନିଜ କର୍ତ୍ତବ୍ୟକୁ ନ ଭୁଲି ଅବିରତ ଲାଗିଥାଏ, ମଣିଷଟି କିନ୍ତୁ ବଡ଼ ବୋଲି ଦ୍ୱାହି ଦେଇ ହିଂସ୍ରୁକ ପାଲଟି ଯାଏ। କଣ୍ଟା ଗଛରୁ ସୃଷ୍ଟି ହେଲେ ବି ଗୋଲାପ କି ମହତ ଶିକ୍ଷା ଦିଏ, ଗୋଲାପ ସମାନ ମଣିଷ ଜୀବନ ତାହା ଚିରଦିନ ନୁହେଁ। ତେଣୁଟି ମଣିଷ ଗୋଲାପଠୁ ଶିକ୍ଷା ନେଇ ମହତ କର୍ତ୍ତବ୍ୟ କରିବା କଥା, ନହେଲେ ଗୋଲାପଠୁ ମଧ୍ୟ ନିକୃଷ୍ଟ ହୋଇ ତା ଜୀବନ ହେବ ବୃଥା, ତା ଜୀବନ ହେବ ବୃଥା, ତା ଜୀବନ ହେବ ବୃଥା।